ମୁଁ ଆଶା କରିବି ଯେ ଯେଉଁ 20 କମ୍ପାନୀ ଆମେ ଜାଣି ମାନେ ଶୁଣିବାକୁ ପାଇଲୁ ଯେ 20 କମ୍ପାନୀ ଟେଣ୍ଡର ପେପର ବିଡ଼ିଂ ପ୍ରୋସେସ୍ରେ ଅଛନ୍ତି, ତ ଏଇଟା ବହୁତ ଭଲ ସୂଚନା ଯେ ଯେଉଁ 2ଟା ଭେନ୍ୟୁକୁ ହିଁ ସେମାନେ ଯେଉଁ ଟିମ୍ ମାନେ କିଣିବେ ସେମାନେ 2ଟା ନୁହଁ, ସେମାନେ 4ଟା ଭେନ୍ୟୁ ବି କରିପାରନ୍ତି। ତ ସେଇଟା ଯେଉଁମାନେ ଫ୍ରାଞ୍ଚାଇଜର ଅଛନ୍ତି, ଯେଉଁ କମ୍ପାନୀମାନେ ଅଛନ୍ତି, ସେ କମ୍ପାନୀମାନେ ହିଁ ୟାକୁ ଡିସାଇଡ଼ କରିବେ କେଉଁ ଭେନ୍ୟୁ କରିବେ। ତ ଯେହେତୁ JSPL ଏଥିରେ ବିଡ଼ିଂ ପ୍ରୋସେସ୍ ଅଛି, ଆମେ ଆଶା କରିବୁ ଯେ JSPLକୁ କଟକ ଭେନ୍ୟୁ ତା'ର ହଉ ବୋଲି, ଏତିକି ଆମେ ଆଶା କରିବୁ। ଆହୁରି ମଧ୍ୟ ବହୁତ କମ୍ପାନୀ କଟକକୁ ବିଟ୍ କରିପାରନ୍ତି। ତ କଟକକୁ ବିଟ୍ କରିବାର କାରଣ ହେଉଛି ଯେ ମଣ୍ଟେରା ଆଉ ଲକ୍ଷ୍ନୌ ଷ୍ଟାଡିୟମ୍ ପରେ ଆର ପବ୍ଲିକ୍ କ୍ୟାପାସିଟି କଟକର ଅଧିକା ଅଛି, ଏବଂ ଆମର VVIP ବକ୍ସ କୁହନ୍ତୁ ଯେଉଁ କମର୍ସିଆଲି ଏମାନେ ଯେଉଁଟା ଭାଇବୁଲ୍ ହେବ, ତ ସେମାନେ ସେଇଥିରେ ହିଁ ଯିବେ। ତ ନିଶ୍ଚିତ ଆମ ଆଶା ରହିବ, ଏବଂ ଆମେ ଯେଉଁ ଲେବୁଲରେ ରିକ୍ୱେଷ୍ଟ କରିବା କଥା ଆମେ ସମସ୍ତଙ୍କୁ ପ୍ରାୟ ରିକ୍ୱେଷ୍ଟ ବି କରିଛୁ। ନାଇଁ ଆଦି ଦେଖନ୍ତୁ, BCCIର ଆଦିରେ କିଛି କାହିଁକିନା IPLଟା ଟୋଟାଲ୍ କମର୍ସିଆଲ, ଏଇଟା କମର୍ସିଆଲ ପାର୍ଟକୁ BCCI ବିଡ଼ିଂ ପ୍ରୋସେସ୍ ଛାଡ଼ିଛନ୍ତି, ଏବଂ ଯେଉଁ 6ଟା ଷ୍ଟେଟ୍କୁ 6ଟା ଷ୍ଟାଡିୟମ୍କୁ ଇନକ୍ଲୁଡ଼ କରିଛନ୍ତି ତା ଭିତରେ କଟକ ଅଛି। ତ ଗୋଟେ ଫ୍ରାଞ୍ଚାଇଜର୍ ଚାହିଁଲେ ଲକ୍ଷ୍ନୌ କଟକକୁ 2ଟା ବି ସିଏ ତା'ର ହୋମ୍ ଗ୍ରାଉଣ୍ଡ କରିପାରେ, କିମ୍ବା ଟେଣ୍ଡର ପ୍ରୋସେସ୍ରେ ଯିଏ ହାଏଷ୍ଟ ବିଡ଼ର ହେବ ସେଇ ହାଏଷ୍ଟ ବିଡ଼ର ସେଇ କମ୍ପାନୀ ହିଁ ଚୁଜ୍ କରିବ ଯେ ସିଏ କାହାକୁ ହୋମ୍ ଗ୍ରାଉଣ୍ଡ କରିବ। ତ ସେ କମ୍ପାନୀ ଉପରେ ଡିପେଣ୍ଡ କରେ। ଆଉ ଆମର ଗୋଟେ କଥା ହେଲା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବିଡ଼ିଂ ପ୍ରୋସେସ୍ରେ ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡିୟମ୍ ଆଜି ବିଡ଼ିଂ ପ୍ରୋସେସ୍ରେ ଆସିଛି, ଏବଂ ଯିଏ ବି ବିଡ଼ର ବିଡ଼ିଂ ଯଦି କଟକକୁ କରେ ଆମେ ସେ କମ୍ପାନୀକୁ ସମ୍ପୂର୍ଣ୍ଣ ସହାୟତା ଦେବୁ, ଏବଂ ତାଙ୍କୁ କମର୍ସିଆଲି ହେଉ କମର୍ସିଆଲି ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କ ସହିତ ବି କଥା ହେବୁ ଯେ ସେ କମ୍ପାନୀକୁ ସପୋର୍ଟ କରାଯାଉ, ଏବଂ ଆମର ଓଡ଼ିଶା ପିଲାମାନଙ୍କ ଫ୍ୟୁଚର୍ ଆଉ ଓଡ଼ିଶାର ମାନ୍ୟତା ପାଇଁ। ନାଇଁ କଟକ ଟିମ୍ ନୁହଁ, ଟିମ୍ ତ ନାଁ ସେମାନେ ଦେବେ, କାହିଁକିନା ସେମାନେ ତାଙ୍କ ଯେମିତି ବିଭିନ୍ନ ନାଁ ସବୁ ଅଛି ତା ଭିତରେ କଟକକୁ ଭେନ୍ୟୁ ସେମାନେ କରିବେ। ତ କଟକ କହିଲେ ଓଡ଼ିଶା, ଯେହେତୁ ଆମ ଓଡ଼ିଶାରେ ଇଣ୍ଟରନ୍ୟାସନାଲ ଭେନ୍ୟୁ ହିସାବରେ ବାରବାଟୀ ଷ୍ଟାଡିୟମ୍ ଗୋଟିଏ ଇଣ୍ଟରନ୍ୟାସନାଲ ଭେନ୍ୟୁ ଯାହାକି ଏଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ତ ସେଥିପାଇଁ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର୍ ଅଛି ସେ ଇନଫ୍ରାଷ୍ଟ୍ରକ୍ଚର୍କୁ ବେସ୍ କରିକି, ଏବଂ ଆମର ଏବେ ପଡ଼ିଆ ବି କାମ ହୋଇସାରିଛି, ଆମର ଲାଇଟ୍ କାମ ବି ଲାଇଟ୍ ବି ଚେଞ୍ଜ ହେବାର ଅଛି, ତ ତାକୁ ଇନଫ୍ରାଷ୍ଟ୍ରକ୍ଚର୍କୁ ଦେଖିକି କମ୍ପାନୀମାନେ ବିଲ୍ଡିଂ କରିବେ, ଏବଂ ତାଙ୍କର ନାଁ ସେମାନେ ନିଜେ ଚୁଜ୍ କରିବେ, ଏବଂ ସେମାନେ କଟକକୁ ବିଲ୍ଡ କରିବେ କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଦେଖାଯାଉ କ'ଣ ହେଉଛି, ଆଗାମୀ 25 ଦିନ ଜଣାପଡ଼ିଯିବ। ନିଶ୍ଚିନ୍ତ କାହିଁ ଦେଖନ୍ତୁ, ଗୋଟେ ଯଦି ବିଡ଼ିଂ ପ୍ରୋସେସ୍ରେ ଯିଏ ହାଏଷ୍ଟ ବିଡ଼ର ଅଛନ୍ତି 20 ଭିତରୁ 2 ହିଁ ଟିମ୍ ପାଇବେ, ତ 2 ଯେଉଁ ଟିମ୍ ପାଇବେ ତା ଦେହରେ ଯଦି କଟକ ଓଡ଼ିଶା ଟିମ୍ ରହିଲା IPLରେ ନିଶ୍ଚିନ୍ତ ଆମ ଓଡ଼ିଆ ପିଲା ବି ସୁଯୋଗ ପାଇବେ ସେ ଟିମ୍ରେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେ କମ୍ପାନୀକି ଯେ ଆମ ଓଡ଼ିଆ ପିଲାଙ୍କୁ IPL ଟିମ୍ରେ ସାମିଲ କର ବୋଲି, ତ ଏଇଟା ଆମ ଓଡ଼ିଶା ପିଲାଙ୍କ ପାଇଁ ଏବଂ ଓଡ଼ିଶାର ପାଇଁ ବହୁତ ଭଲ ଖୁସି ଖବର। ଏହା ହେଉଛି ଯେ ସେ କମ୍ପାନୀମାନଙ୍କ ଉପରେ ଡିପେଣ୍ଡ କରେ ସିଏ କଟକକୁ ଭେନ୍ୟୁ ରୂପେ ନେବେ କି ନ ନେବେ। ଓସିଏ ତରଫରୁ ନାଇଁ ଦେଖନ୍ତୁ, ସବୁ କମ୍ପାନୀମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯେହେତୁ କଟକରେ ଦେଖିବେ ଆପଣ ଅଲଗା ଷ୍ଟେଟ୍ ତୁଳନାରେ କଟକରେ ସବୁବେଳେ ଯେକୌଣସି ମ୍ୟାଚ୍ ହେଇଛି ସବୁବେଳେ ଦର୍ଶକ ସବୁବେଳେ ଭର୍ତ୍ତି ରହନ୍ତି। ତ ଏଇଠି କଟକର ଆଉ ଗୋଟେ ଆଡ଼ଭାନ୍ଟେଜ୍ ହେଉଛି ଯେ ଆମର VVIP ବକ୍ସ ସଂଖ୍ୟା ବହୁତ ଅଛି, କାହିଁକିନା ସେମାନେ କମର୍ସିଆଲି ଭାଇବିଲିଟି ଦେଖିବେ, କାହିଁକିନା ତାଙ୍କୁ ଟିମ୍ କରିବା ପାଇଁ ତାଙ୍କୁ 500-600 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ସେମାନେ ତାଙ୍କର ରେଭିନ୍ୟୁ ଆସିବାର ବାଟ ହେଉଛି 2ଟା, ଗୋଟେ ହେଉଛି ତାଙ୍କୁ ସ୍ପନ୍ସର ଯେଉଁମାନେ କି ସେମାନେ ଲୋଗୋ ହେଇକା ତାଙ୍କ ଜର୍ସିରେ ଲଗେଇବେ କି ବ୍ୟାଟ୍ରେ ଲଗେଇବେ, ଏବଂ ଆଉ ଗୋଟେ ହେଉଛି ତାଙ୍କର ଭେନ୍ୟୁ ଯେଉଁ 10-12 କି 11 ମ୍ୟାଚ୍ ହେବ ସେଇ 11 ମ୍ୟାଚ୍ରେ ଯେଉଁ ଇନଷ୍ଟିଡ଼ିଆ ରାଇଟ୍ ହେଲା କି ଯେଉଁ ଟିକେଟ୍ ସେଲ୍ ହେବ ସେ ଟିକେଟ୍ର ଯେଉଁ ପ୍ରାଇଜ୍ ରହିବ, ଆମର ଏଠି
ବହୁତ ହସ୍ପିଟାଲିଟି ଟିକେଟ୍ ଅଛି, ଯେଉଁଠିକି ଆମେ ଖାଇବା ସହିତ ବହୁତ ବକ୍ସ ଫକ୍ସ ଅଛି ଯେଉଁଟାକି ତାଙ୍କ ରେଭିନ୍ୟୁ ପାଇଁ ତାଙ୍କୁ ସପୋର୍ଟ କରିବ। ତା ଛଡ଼ା ବି ଏଇଟା ଆଉ ଆମେ ସରକାରଙ୍କୁ ବି ଯେଉଁ ଟିମ୍ ନିଏ ଆମେ ସରକାରଙ୍କୁ ବି ରିକ୍ୱେଷ୍ଟ କରିବୁ ଯେ ସେ ଟିମ୍କୁ କିଛି କମ୍ପାନୀମାନଙ୍କୁ ସ୍ପନ୍ସର୍ ତାଙ୍କୁ ଯୋଗାଇଦେଲେ ସେମାନେ ଲଙ୍ଗ ରନ୍ରେ, କାହିଁକିନା ଗୋଟେ ଟିମ୍ ନେଇଗଲେ ସେମାନେ ଗୋଟେ ବର୍ଷ ଯଦି ଭେନ୍ୟୁ କଲେ ନେକ୍ସଟ ଇୟର୍କୁ ସେମାନେ ଭେନ୍ୟୁ ବି ଚେଞ୍ଜ କରିପାରିବେ, ସେ ଫ୍ଲେକ୍ସିବିଲିଟି ବି ସେ କମ୍ପାନୀର ବି ତାଙ୍କର ରହୁଛି। ତ ସବୁବେଳେ ତାଙ୍କୁ ଆମେ ସପୋର୍ଟ କରିବା ଦରକାର, ଏଇଟା ଆମର ଓଡ଼ିଶାର ପିଲାଙ୍କ ଫ୍ୟୁଚର୍ ପାଇଁ ଆଉ ଓଡ଼ିଶାର ମାନ୍ୟତା ପାଇଁ।